ଆପଣଙ୍କ ଘରେ ସବୁଦିନେ ଅଶାନ୍ତି ଲାଗି ରହୁଥିଲେ ଆପଣଙ୍କ ଘରକୁ ସୁଖ ଶାନ୍ତି ଫେରି ଆସିବ। ଏହିସବୁ ଉପାୟ କରିଲେ ଅପୂର୍ତ୍ତିକ ନାରୀ ପୁତ୍ର ଦାନ ପାଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ, ଜୟ ମା ଦଣ୍ଡକାଳୀ। ନମସ୍କାର ଦର୍ଶକ ବନ୍ଧୁ, ମା ଦଣ୍ଡକାଳୀ କାହୁଁରେ କାଠି ମାଧ୍ୟମରେ ଅଗ୍ନି ବାହାର କରାଯାଇଥାଏ। ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ଲାଗିଥାଏ। ମାଆଙ୍କ ପାଖରେ ଯଜ୍ଞ କରି ଆବାହନ କରାଯାଇଥାଏ। ମା ଦଣ୍ଡକାଳୀ ଏବଂ ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ, ଗଞ୍ଜାମବାସୀଙ୍କ ଇଷ୍ଟ ଦେବୀ। ମାଆଙ୍କ ପାଖରେ ଶରଣ ନେଲେ ନିସନ୍ତାନହୀନ ଦମ୍ପତି ସନ୍ତାନ ପ୍ରାପ୍ତିର ସୁଖ ମିଳେ। ଅନ୍ଧ ଚକ୍ଷୁଦାନ ପାଏ। ରୋଗଗ୍ରସ୍ତରେ ପୀଡ଼ିତ ଥିଲେ ଭଲ ହୋଇଥାଏ, ଶତ୍ରୁ ନାଶ ହୋଇଥାଏ। ବହୁତ ଦୂରରୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମାଆଙ୍କ ପାଖରେ ଶରଣ ନେବା ପାଇଁ। କଥା କୁହା ଦେବୀ ମାଆ କାଳୀଙ୍କ ପାଖରେ ଗଜାମୁଆ ପୂଜା ହୁଏ। 15 ଦିନ ପର୍ଯ୍ୟନ୍ତ ମାଆ କାଳୀଙ୍କୁ ଧରି ତତଲା ବାଲିରେ ଗଡ଼ିବେ, ଖାଲି ପାଦରେ ଚାଲିବେ ମାଆଙ୍କୁ ଧରି। ସୂର୍ଯ୍ୟଙ୍କ ତାପମାତ୍ରାରେ ମାଟି କିମ୍ବା ରୋଡ଼ ନିଆଁ ଭଳି ତାତିଥିବ। ମାଆଙ୍କ ନାମ ତୁଣ୍ଡରେ ନେଇ ଚାଲିବେ, ମାଆଙ୍କ ମହିମାରେ ପାଦ ଫୋଟକା ପଡ଼ିବ ନାହିଁ। ଭକ୍ତମାନେ ମାଆଙ୍କ ଚରଣେ ଗୁହାରି ପଡ଼ନ୍ତି, ମାଆ କାଳୀଙ୍କ ଝୁଲରେ ପାଟଦଣ୍ଡୁଆ ଝାଡ଼ନ୍ତି ଏବଂ ଝାଡ଼ିବା ସମୟରେ ପାଟଦଣ୍ଡୁଆ ଭକ୍ତଙ୍କ ଦୁଃଖ ମାଆଙ୍କୁ ଜଣାନ୍ତି। ମାଆଙ୍କୁ କୁହନ୍ତି ମାଆ ସମସ୍ତଙ୍କ ରୋଗ ଦୂର କରେ, ମାଆ ସମସ୍ତଙ୍କ ମଙ୍ଗଳ କରେ ଏବଂ ମାଆ କାଳୀଙ୍କ ବନ୍ଦନା ବୁଲନ୍ତି। କଟକ ଭୁବନେଶ୍ୱର ବହୁତ ଦୂରରୁ ଆସନ୍ତି ମାଆଙ୍କ ଯାତ୍ରା ଦେଖିବା ପାଇଁ। ଜୟ ମାଆ ଦଣ୍ଡକାଳୀ, ସମସ୍ତଙ୍କର ମଙ୍ଗଳ କରେ ମାଆ। ଜୟ ଶ୍ରୀ ଶ୍ରୀ କଳାରୁଦ୍ରମଣିକି ଭଜ ହେ, ଜୟ ମାଆ ଦଣ୍ଡକାଳୀ।